ଭାଇ ସବୁ ରାଜନୀତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଇନ ଫ୍ରେଶ୍ ନ୍ୟୁ ଏପିସୋଡ ଅଫ ଭାଇ ସବୁ ରାଜନୀତି। ଆଜି ଚର୍ଚ୍ଚାରେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆଉ ତା ସହିତ ଦେଖିବା କାଉଡ଼ିଆଙ୍କ ଜେନୁଇନ୍ ଦାବି, ବଦଳିବ ଚିଲିକାର ଛବି, ହଁ ଆଜ୍ଞା, ଆଉ ତା ସହିତ ଦେଖିବା ଦ ୱିକ୍ଲି ଡୋଜ୍ ଅଫ୍ ସତ୍ୟାନା ସାପ୍ତାହିକ। ଆଜ୍ଞା, ସବୁ କିଛି ଦେଖିବା ଇନ୍ ୟୋର୍ ଫେଭରେଟ୍ ଶୋ ଭାଇ ସବୁ ରାଜନୀତି। ରାଜନୀତିର ମୁଖ୍ୟ ଉଦ୍ଦେଶ୍ୟ ମାନେ ମେନ୍ ଅବଜେକ୍ଟିଭ ହେଲା ଜନସେବା। ଆଜ୍ଞା, ବିରୋଧୀ ଦଳ ସରକାରୀ ଦଳ ଭିତରେ ସବୁବେଳେ ଫାଇଟିଂ, କିଏ କେତେ ବେଶୀ ଜନସେବା କରିପାରିବ। ହଁ ଆଜ୍ଞା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶିକି ନୁହେଁ ଆଜ୍ଞା, ଅଲଗା ଅଲଗା ଯୋଜନା କରିବାରେ ବ୍ୟସ୍ତ, କିନ୍ତୁ ଲକ୍ଷ୍ୟ ଗୋଟିଏ, ଜନସେବା। ସେପଟେ ବିରୋଧୀ ଦଳ ଆଜ୍ଞା ଅବଜେକ୍ସନ୍ କରିବାରେ ବ୍ୟସ୍ତ କି ଜନତାଙ୍କ ହିତ ପାଇଁ ଯୋଜନା ହେଉନି, କିନ୍ତୁ ଆଜ୍ଞା ଆମ ଜନତାଙ୍କର କି ବୁଦ୍ଧି, କି ବୁଦ୍ଧି ଆଜ୍ଞା, ତାଙ୍କ ବୁଦ୍ଧି ସାମ୍ନାରେ ସରକାରୀ ଦଳ ଆଉ ବିରୋଧୀ ଦଳ ଆଜ୍ଞା ସମସ୍ତେ କଟିଯିବେ। ଓହୋ, ଆଗରୁ ପ୍ରାକ୍ଟିସ କରି ରଖିବୁ, ଏ ବର୍ଷା ହେଲେ ମୋର ଭଳିଆ ନାଚିବୁ। ମଲା, ତମେ ତ ସବୁ ବୁଝୁଛ, ପୁଣି ପଚାରୁଛ କ'ଣ ଯେ? ଉତ୍ତୁପାତିଆ ହ ନା ଲୋ ଜମା, ଉତ୍ତୁପାତିଆ ହ ନା, ଜ୍ୱର ଫର ହେଇଯିବ ନହେଲେ ଥଣ୍ଡା ଏଇ ହେମାଳ ପୁରା ବାମ୍ଫ ନବୁ। ବୁଝିଲ, ମୋର ଯାହା ହବାର କଥା ହଉ, ହେଲେ ତମ ପକେଟରୁ ଟଙ୍କାଟିଏ ଖର୍ଚ୍ଚ ହବନି ମୋ, ଚିନ୍ତା କାହିଁ କରୁଛ? ହଁ, ଏତେ କନଫିଡେନ୍ସ କିଲୋ ବୋପା ଆରୁ ପଳେ ପୋତା ଧନ ଆଣିଛୁ କିଲୋ? ନାଇଁ ମୋ। ଆଉ ସରକାର ଘରୁ ଚିଠି ଆସିଛି, ସରକାର ଘରୁ ଚିଠି ଆସିଛି, ଔଷଧ ଔଷଧ ଚିଠି ବାସୁଛି। ତମ ପାଖରେ ବି? ହଁ, ଭାବିଥିଲୁ ମନେ ମନେ ତମକୁ ଖାଲି ମିଳିବ, ଆମକୁ ମିଳିବନି। ହେଇଟି ତାହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚିଠି ପାଇକି ଏତେ ପ୍ଲାନିଂ ହବନି କେମିତି ଯେ? ଖୋଦ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ଯାହା ଯାହା ମିଳିବା କଥା ଲେଖିଛନ୍ତି ସିଓର ମିଳିବ। ତାହେଲେ ତମେ ଘରେ ବସି ଖାଲି ଡାକ୍ତରୀ ସୁବିଧା ଚଳୁ କରିବ ନାହିଁ? ସରକାର ପରିବାର ପିଛା 5 ଲକ୍ଷ ଟଙ୍କା ଦଉଛନ୍ତି, ଆମେ ଯଦି ଡାକ୍ତରଖାନା ଯିବାନି, ସରକାରୀ ସୁବିଧା ନବାନି, ତାହେଲେ ସେ ଟଙ୍କା ଗୁଡାକ ଭୂତ ଖାଇଯିବନି। ବିଶ୍ୱାସ କରୁନଲୋ ତ ମୁଁ, ନା ନା ନା, ତ ବ୍ଲାଉଜ ଛୁଇଁ କହୁଛି, ମୁଁ ବି ସେଇ କଥା ରାସ୍ତା ସାରା ଭାବି ଭାବି ଆସୁଥିଲି। ଖାଲି ଭାବିଛ ନା କୋଉ କୋଉ ବାଟରେ ଦେହ ଖରାପ କରିବ ସେ ବିଷୟରେ କିଛି ପ୍ଲାନିଂ କରିଛ? କରିଛି ନା, ମସ୍ତ ପ୍ଲାନିଂ ଗୋଟାଏ କରିଛି। କହିବ? ଆଚ୍ଛା କ'ଣଟା କହିବ ମୁଁ ଟିକେ ଶୁଣେ। ଆଗରୁ ଏଡ଼ିଗିଟେ ବୋତଲ ଆଣି ପାଣି ଫେଣ୍ଟି କରି ପିଉଥିଲି, ଆଉ ଏବେ ଏହୁ ବଡ଼ ବୋତଲ ଆଣି ପୁରା ଢକ ଢକ କରି ପିଇଯିବି। ଓ ମଧୁଆଙ୍କର କ'ଣ ଅଛି? ସରକାର ଯେତେ ଭଲ କାମ କଲେ କି ବୁଲି ବୁଲି ଆସି ସେଇ ମଦରେ ଢୁକିବ। ସରକାର ଜନ୍ମରୁ ମରଣ ଯାଏ ସବୁ ଦେଲେ, ଏ ଦିଅ ମୁଣ୍ଡ ପାଇଁ ବି 5 ଲକ୍ଷ ଟଙ୍କା ଦେଲେ, ଆଉ କଣ ଦରକାର? ଠୁଙ୍ଗି ଦବା। ଓହୋ, ସେଇଥିପାଇଁ ବୋତଲ ସାଇଜ ବଢେଇ ଦବା, ପିକି ଉଡେଇ ଦବା। ହ୍ୟାଲୋ, ତୁ କହିବୁ ଯଦି ତୋ ପାଇଁ ଗୋଟାଏ ଫାଇଲ ଡେଲି ଧରିକିରି ଆସିବି। ରଖ ତମ ଗେରସ୍ତ ସ୍ୱାଗ, ବୁଝିଲ? ଗେରସ୍ତ ନୁହଲୋ, ସରକାରୀ ସୁହାଗ। ସରକାରୀ ସୁହାଗ ସେଇଟା ପୁଣି କ'ଣ? ଶୁଣୁ, ବଡ଼ ବଡ଼ିଆ ଲୋକଙ୍କର ଖାଇବା ପିଇବାରେ କିଛି ଅଭାବ ଅଛି ନା? ତାପରେ ବି ମାଲଟାକୁ ଟିକେ ମାରିଦେଇ ଲାଇଫଟାକୁ ଫୁଲ ଏନ୍ଜୟ କରୁଛନ୍ତି ନା ନାଇଁ? ହେଲେ ଗରିବ ଘର ତ ଦେହକୁ କନା ନାହିଁ ନା ପେଟକୁ ଦାନା ନାହିଁ, ଲାଇଫ ଆସିବ କୋଉଠୁ? ନିନ୍ଦା କରିନିଲୋ, ସରକାର ସବୁ ମାଗଣା ଯୋଗେଇ ଦେଇଛନ୍ତି, କ'ଣ ପାଇଁ? କ'ଣ ପାଇଁ?
ଯେମିତି ଆମ ରୋଜଗାର, ଖାଇବା ପିଇବା, ପିଲାଙ୍କ ପଢା, ଆମ ଡାକ୍ତରଖାନା ଖର୍ଚ୍ଚ, କୋଉଠି ବି ଟଙ୍କାଟାଏ ଖର୍ଚ୍ଚ ହବନି ଲୋ। ଆଉ ସେ ବଳକା ପଇସାରେ ମଦ ପିଇ ଲାଇଫଟାକୁ ପୁରା ଏନ୍ଜୟ କରିବା ନାଇଁ? ଠିକ ଧରିଛୁ ଲୋ, ଫୁଲ ସମାଜବାଦୀ ଚିନ୍ତାଧାରା, ଧନୀ ଗରିବ କିଛି ନାହିଁ, ସେମାନେ ତାଙ୍କ ପଇସାରେ ଖାଇକିରି ପୁରା ଏନ୍ଜୟ କରୁଛନ୍ତି ଲାଇଫକୁ, ଆମେ ସରକାରୀ ପଇସାରେ ଚଳିବା, ଯା ଦି ପଇସା ଇନକମ କରିବା, ତା ଦେହରେ ଖାଇ ପିଇ ଫୁଲ ଏନ୍ଜୟ କରିବା ଆଉ। ହେଲେ ସବୁ ଠିକ ଅଛି, ହେଲେ ମଦ ଛଡା କଣ ଅନ୍ୟ କିଛି ଉପାୟ ନାହିଁ? ଦେଖ, ମଦ ଟିକସ ଚଳାଏ ଦେଶ, ସରକାର ଆମକୁ ଏତେ ସବୁ ଦଉଛନ୍ତି, ଆମେ ଯଦି ଟିକେ ତାଙ୍କୁ ନ ଫେରେଇବା କୃତଜ୍ଞ ହେଇଯିବାନି? ମୁଁ ଖାଲି ମୋବାଇଲରେ ଗାନ ଲଗେଇବି, ରେନରେ ରେନ ଡ୍ୟାନ୍ସ, ଆଉ ୱିଣ୍ଟରରେ ୱିଣ୍ଟର ଡ୍ୟାନ୍ସ, ଖାଲି ତ ଡ୍ୟାନ୍ସ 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 ଓଏ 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 ଓଏ। ଆଲୋ ଆଉ ବେଶୀ ନାଚ ନା ଲୋ, ଗୋଡ ଖସିଯିବ, ପଡ଼ିଯିବୁ, ଚକି ଖସିଯିବ ଯେ ବାଫ ନଉଥିବୁ। 5 ଲକ୍ଷ ଯେ ମାଗଣାରେ ଡାକ୍ତରୀ ଖର୍ଚ୍ଚ ମିଳିବ, କଣ ଖେଳ ଲାଗିଛି? ଆଲୋ ସରକାର ତ 5 ଲକ୍ଷ ଟଙ୍କା ଦେବେ, ତୁ ତ କୋଟାଟାକୁ ପୂରଣ କରିଦେବୁ, ମୁଁ ଯେତେବେଳେ ମାଲଟା ମାରି ରାତିରେ ଫେରି ଡ୍ରେନ୍ରେ ପଡ଼ିବି, ମୋ କୋଲି ବି ଖସିଯିବ, ସେଠୁ ମୁଁ କଣ କରିବି? କଣ ଚିଠିଟାକୁ ଠିକରେ ପଢ଼ିନ କି? ବୁଝିଲ, ଲେଡିଜଙ୍କୁ 2 ଲକ୍ଷ ଏକ୍ସଟ୍ରା ମିଳିବ, କଣ ବୁଝିଲ ତ? ହ୍ୟାଲୋ ରହିଯା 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 ରହିଯା, ତୁ ଆଗ ରହିଯା, ମୁଁ ଆଗ ମଦ ପିଇ ଗୋଡ଼ ଭାଙ୍ଗି ମେଡିକାଲରୁ ଆସେ, ତାପରେ ଯାଇ ତୁ ଡ୍ୟାନ୍ସ କରିବୁ। ଠିକ, ଏମିତି ସିନା ପ୍ଲାନିଂ କଲେ ସରକାର ପଇସା ଠିକ କାମରେ ଲାଗିବ। ମାନୁଛୁ ଟି? ତାହେଲେ ମୋ ଆଇଡିଆକୁ ମାନୁଛୁ ଟି? ତାହେଲେ ଡରିକା ଚ ହେଇଯାଉ, ତାହେଲେ ହେଇଯାଉ ହେଇଯାଉ। ଚାଲ ଛେଇଁଆ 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 ଛେଇଁଆ, ଚାଲ ଛେଇଁଆ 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 ଛେଇଁଆ। ଆଜ୍ଞା ସବୁ ତ ମିଳିଲା, କିନ୍ତୁ ଏବେ ଗରିବ ଲୋକମାନଙ୍କର ଗୋଟିଏ ଚିନ୍ତା, କୋଉ ଦଳ ତାଙ୍କର ଫ୍ରିରେ ମନୋରଞ୍ଜନ କରିବ। ଏବେ ଆମେ ବି ଟିକେ ହାଲକା ମନୋରଞ୍ଜନ କରିବା, ଦେଖିବା ଆମ ପ୍ରିୟ ସତ୍ୟାନାଶ ଭାଇଙ୍କ ସାପ୍ତାହିକ ସତ୍ୟାନାଶ ସାପ୍ତାହିକ। ବନ୍ଧୁ ହେ ହସିବ ନା ତମେ କାନ୍ଦିବ, ବନ୍ଧୁ ହେ ହସିବ ନା ତମେ କାନ୍ଦିବ, ରାଜନୀତିଆଙ୍କ କର୍ମ ଦେଖିକିରି କରମକୁ ସିନା ନିନ୍ଦିବ। ବନ୍ଧୁ ହେ ହସିବ ନା ତମେ କାନ୍ଦିବ, ରାହୁଳ କହନ୍ତି ଆମେଠିରେ ମୁଁ ହିଁ କରିବି ଆଳୁ କାରଖାନା, ରାହୁଳ କହନ୍ତି ଆମେଠିରେ ମୁଁ ହିଁ କରିବି ଆଳୁ କାରଖାନା, ଏ ପାଖରେ ଯଦି ଆଳୁ ପୁରେଇବି ସେ ପାଖେ ବାହାରିବ ସୁନା। ବନ୍ଧୁ ହେ କାନ୍ଦିବ ନା ତମେ ହସିବ, ବନ୍ଧୁ ହେ ହସିବ ନା ତମେ କାନ୍ଦିବ, ହସିବାର ଥିଲେ ଧୀରେ ଧୀରେ ହସ ନୀର ଭାଇଟାକୁ ବାଧିବ। ବନ୍ଧୁ ହେ ହସିବ ନା ତମେ କାନ୍ଦିବ, ଫରେନକୁ ଯାଇ ଏବେ କହିଲେଣି ଆତଙ୍କୀକର ଦୋଷ ନାହିଁ, ଫରେନକୁ ଯାଇ ଏବେ କହିଲେଣି ଆତଙ୍କୀକର ଦୋଷ ନାହିଁ, ଆତଙ୍କବାଦୀ ହେଇଛନ୍ତି ସିନା ଚାକିରି ବାକିରି ନ ପାଇ। ବନ୍ଧୁ ହେ ହସିବ ନା ତମେ କାନ୍ଦିବ, ବନ୍ଧୁ ହେ ହସିବ ନା ତମେ କାନ୍ଦିବ, ଏ ଆମ ଫ୍ୟୁଚର ପ୍ରାଇମ୍ ମିନିଷ୍ଟର ଭାବିଦେଲେ ମୁଣ୍ଡ ବିନ୍ଧିବ। ବନ୍ଧୁ ହେ ହସିବ ନା ତମେ କାନ୍ଦିବ, କ୍ରିକେଟ ପ୍ଲେୟାର ସିଦ୍ଧୁ ବାକ୍ୟବୀର କଂଗ୍ରେସ ମିନିଷ୍ଟର ହେଇ, କ୍ରିକେଟ ପ୍ଲେୟାର ସିଦ୍ଧୁ ବାକ୍ୟବୀର କଂଗ୍ରେସ ମିନିଷ୍ଟର ହେଇ, ପାକିସ୍ତାନ ଯାଇ ସେନା ମୁଖିଆକୁ ଛାତିରେ ଧରିଲେ କୁଣ୍ଢେଇ। ବନ୍ଧୁ ହେ କାନ୍ଦିବ ନା ତମେ ହସିବ, ବନ୍ଧୁ ହେ କାନ୍ଦିବ ନା ତମେ ହସିବ, ପାକିସ୍ତାନ ଠାରୁ ଶାନ୍ତିପ୍ରିୟ ଦେଶ ନାହିଁ ବୋଲି ସିଦ୍ଧୁ ଭାସିବ। ବନ୍ଧୁ ହେ କାନ୍ଦିବ ନା ତମେ ହସିବ, ଅଟଳ ସ୍ମୃତିରେ ରମଣ ରାଜ୍ୟରେ ବିଜେପି ନେତା ଏ ବସିକି, ଅଟଳ ସ୍ମୃତିରେ ରମଣ ରାଜ୍ୟରେ ବିଜେପି ନେତା ଏ ବସିକି, ମନ୍ତ୍ରୀମାନେ ଯଦି ମହିଷାସୁର ପରି ଗଡ଼ିଯିବେ ହସି ହସିକି। ବନ୍ଧୁ ହେ କାନ୍ଦିବ ନା ତମେ ହସିବ, ବନ୍ଧୁ ହେ କାନ୍ଦିବ ନା ତମେ ହସିବ, ହସ ଶୁଣିକିରି ଅଟଳଙ୍କ ଆତ୍ମା ସରଗରେ ଯାଇ ପଶିବ। ବନ୍ଧୁ ହେ କାନ୍ଦିବ ନା ତମେ ହସିବ, ସୀତା ବି ଚମକି ପଡ଼ିଥିଲେ ଶୁଣି ଲଙ୍କା ଗଡ଼େ ହରି ଶବଦ, ସୀତା ବି ଚମକି ପଡ଼ିଥିଲେ ଶୁଣି ଲଙ୍କା ଗଡ଼େ ହରି ଶବଦ, ଫାରୁକୁ ତୁଣ୍ଡରେ ଭାରତର ଜୟ ଶୁଣି ବିଜେପି ଗଦ ଗଦ। ବନ୍ଧୁ ହେ କହିବ କି ଚୁପ୍ ରହିବ, ବନ୍ଧୁ ହେ କହିବ କି ଚୁପ୍ ରହିବ, କାଶ୍ମୀରରେ ଏବେ ଫାରୁକୁ ବିଜେପି ସରକାର ଅବା ହୋଇବ। ବନ୍ଧୁ ହେ କହିବ କି ଚୁପ୍ ରହିବ, ବନ୍ଧୁ ହେ କହିବ କି ଚୁପ୍ ରହିବ, ପୋଖରୀ ପୁଟର ଓଭର ବ୍ରିଜ୍ଟା ଉଦ୍ଘାଟନ ହଉ ହଉ, ପୋଖରୀ ପୁଟର ଓଭର ବ୍ରିଜ୍ଟା ଉଦ୍ଘାଟନ ହଉ ହଉ, ବେଲୁନ ତୋଳିକି କରେଣ୍ଟ ଖାଇକି ଯଦି କାହାର ପ୍ରାଣ ଯାଉ। ବନ୍ଧୁ ହେ ଶୁଭ କି ଅଶୁଭ କହିବ,
ଶୁଭ କି ଅଶୁଭ କହିବ, ଏଇଥିରେ ଯଦି ରାଜନୀତି ହେଲା ରାଇଜକୁ ସାହା ଦଇବ। ବନ୍ଧୁ ହେ ଶୁଭ କି ଅଶୁଭ କହିବ, ବନ୍ଧୁ ହେ ଶୁଭ କି ଅଶୁଭ କହିବ, ବନ୍ଧୁ ହେ ଶୁଭ କି ଅଶୁଭ କହିବ। ଶ୍ରାବଣ ମାସର କାଉଡ଼ିଆ ଭକ୍ତ କେତେ ଶ୍ରଦ୍ଧା ଆଉ ନିଷ୍ଠାର ସହିତ ଠାକୁରଙ୍କ ଉପରେ ପାଣି ଢାଳିବାକୁ ଯାଆନ୍ତି। ଶାନ୍ତି ଆଉ ଶୃଙ୍ଖଳା କ'ଣ ତାଙ୍କଠୁ ଶିଖିବାର ଅଛି, କିନ୍ତୁ ଆଜ୍ଞା ତାଙ୍କ ସମସ୍ୟା କେହି ବୁଝୁନାହାନ୍ତି। ତାଙ୍କ ପର୍ସନାଲ ସମସ୍ୟା ସିନା ଆଜ୍ଞା ମହାଦେବ ବୁଝିବେ, କିନ୍ତୁ ରାସ୍ତାର ସମସ୍ୟା କିଏ ବୁଝିବ? ସରକାର ବୁଝିବା କଥା ନା ନୁହଁ ଗୁରୁ? ଆମ ଲୋକାଲ ମିନିଷ୍ଟର ନା କ'ଣ? ଆରେ ହ ତ ଓ ସାରେ, ଆରେ ତୁ କାବୁଟି, ଏଇ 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 ରେ ତୁ ସେ ଚଗଲା ପୁଅଟି, ଜଷ୍ଟ ପାଣି ଢାଳିକି ଆସିଛୁ, ଦେହ ମୁଣ୍ଡ ପୁରା ଗରମ ଅଛି, ତମେ ଆମ କଥା ବୁଝିବ ନା ନାହିଁ ସେଇଟା କହିଲ, କୁହନ୍ତୁ। ଆରେ ତମେ ଯେଉଁ ରେଟ୍ରେ ବୋବାଲ କରିକିରି ଯାଉଛ, ତାକୁ ବୋଲ ବମ୍ ନ କହିକି ବୋବାଲ ବମ୍ କୁହାଯିବା ଦରକାର, ତମେ ସବୁ ଟେନସନ୍ କାହିଁକି ନେଉଛ? ଆପଣଙ୍କ ସରକାରୀ ଅବହେଳା ପାଇଁ ଆମ ବୋବାଲରେ ପାଣି ପଶିଯାଉଛି। ହରେ ତମର ତ ଭକ୍ତି କମ ବୋବାଲ ବେଶୀ, ଢାଳରେ ପାଣି କମ ଧୂଆଁ ବେଶୀ, ଟେନସନ୍ କ'ଣ ଟେନସନ୍ କ'ଣ ସେଇଟା ପରା ଟେନସନ୍। ଦେଖନ୍ତୁ ଆଜ୍ଞା, ଆମେ ହେଲୁ ଭୋଳା ବାବାଙ୍କ ଭକ୍ତ, ଆମ ବାବା ମହାଦେବ ଧୂଆଁ ପ୍ରିୟ, ଆଉ ଆମେ ଯଦି ଧୂଆଁ ନ କରିବୁ ଆଉ ଭକ୍ତ ଭଗବାନ ଏକାଠି କେମିତି ହେବୁ? ଆ ରାସ୍ତାଘାଟ ତ ପୁରା ଧୂଆଁ କରିଦେଉଛନ୍ତି, କୈଳାସ ପର୍ବତ ଭଳିଆ ଦେଖାଯାଉଛି, ଏକାଠି ହେଇଯାଉ ନା, ପ୍ରୋବ୍ଲେମ୍ କେଉଁଠି? ହେରେ ବ୍ଲାକ୍ ମାର୍କେଟ ମାନେ ବୁଝିପାରୁନ କ'ଣ ଯେ ଡିମାଣ୍ଡ ପ୍ରବଳକୁ ମାଲ ମିଳୁନି। ଏ ଚୋରା ବେପାରୀ ପୁରା ପାଞ୍ଚ ଟଙ୍କାର ପୁଡ଼ିଆକୁ ପଚାଶ ଟଙ୍କାରେ ବିକୁଛନ୍ତି। ଆରେ ଡୁପ୍ଲିକେଟ୍ ହେଲା କି ଅରିଜିନାଲ ହେଲା ସେଥିରେ ସରକାର କ'ଣ କରିବେ କିରେ? ସରକାରଙ୍କୁ କୁହନ୍ତୁ ଆମେ ଯେଉଁ ଯେଉଁ ରାସ୍ତା ଦେଇକି ଯାଉଛୁ ସେ ରାସ୍ତା କଡ଼ରେ ଗୋଟେ ଗୋଟେ ସୁଲଭ ସରକାରୀ ପ୍ରସାଦ ଦୋକାନ କରନ୍ତୁ। ପ୍ରସାଦ ଦୋକାନ ଖୋଲା ହବ, ସରକାରଙ୍କର କ'ଣ ଲାଭ? ସରକାର ସରକାର ଟିକସ ପାଇବେ, ଆଉ ଆମେ ସୁଲଭ ମୂଲ୍ୟରେ ପ୍ରଭୁ କୃପା ପାଇବୁ, ପୁରା ଏକ ନମ୍ବର। ଥାଉ ଥାଉ, ଆଉ ପ୍ରଭୁଙ୍କ ବେଶୀ ପାଖକୁ ଯାଆନାଟି, କାଇଁ ଅସୁବିଧା କ'ଣ? ଆରେ ଯେଉଁ ରେଟ୍ରେ ଧୂଆଁ ପ୍ରସାଦ ମାରିକିରି ତମେ ରାସ୍ତାରେ ଚାଲୁଛ, ଗାଡ଼ି ମଟର ଲୋକବାକ ତମକୁ ଦେଖି ଡରି ଯାଉଛନ୍ତି, ଚାଲିବା ପ୍ରୋବ୍ଲେମ୍। ସାରେ ମୋ ପାଟିରୁ କଥା ଛଡ଼େଇ ନେଲେ, ଆଉ ମୁଁ ଏବେ ସେଇ କଥା କହିଥାନ୍ତି। କେଉଁ କଥା କିରେ? ଯେମିତି ଆପଣ ମନ୍ତ୍ରୀମାନେ ରାସ୍ତାରେ ଗଲେ ପୋଲିସ ପୁରା ଆଗ ରାସ୍ତା କ୍ଲିୟର କରି ଚାଲୁଛି, ସେମିତି ଶ୍ରାବଣ ମାସର ପ୍ରତି ସଟରଡ଼େ ଆଉ ସନ୍ଡେ ଆମ ପରି କାଉଡ଼ିଆମାନଙ୍କ ପାଇଁ ପୋଲିସ ରାସ୍ତା କ୍ଲିୟର କରି ରଖୁ। ତାମାନେ ତୁ କହିବା କଥା, ତମେ ଯେଉଁ ରାସ୍ତା ଦେଇକିରି ଯିବ ସେଥିରେ ଗୋରୁ ଗାଈ ଛେଳି ମେଣ୍ଢା ମଣିଷ ଗାଡ଼ି ମଟର କିଛି ଚାଲିବନି, କିଛି ଯିବନି, ବାସ୍ ଆମେ ଖାଲି ଯିବୁ, ଆକ୍ସିଡେଣ୍ଟ ବି କମିଯିବ। ପ୍ରଭୁ ପ୍ରେମରେ ମତବାଲା ହେଇ ଆମେ ଗାଡ଼ି ଆଡ଼କୁ ମାଡ଼ି ଯିବୁନି କି ଗାଡ଼ିବାଲା ଆମ ଆଡ଼କୁ ମାଡ଼ି ଆସିବୁନି। ପ୍ରଭୁ ପ୍ରେମ ହେରି, ତମର ତ ସବୁ ପ୍ରଭୁ ପ୍ରେମ ଅପେକ୍ଷା ଆଜିକାଲି ଡିଜେ ପ୍ରେମ ବେଶୀ, ଧାକ ଚାକ ଧାକ ଚାକ, ଡିଜେ ପ୍ରେମରେ ତ ପଡ଼ିଛ, ପ୍ରଭୁ ପ୍ରେମ କାହିଁକି କହୁଛ? ବୁଝିଲେ ସାର, ମୋ ପାଟିରୁ କଥା ଛଡ଼େଇ ନେଲେ। କେଉଁଟା ଏ ଡିଜେ କଥା? ଦେଖନ୍ତୁ ଆଜ୍ଞା, ଆମେ ଜଗତ ମଙ୍ଗଳ ପାଇଁ ପାଣି ଭାର ନେଇ ଯାଉଛୁ, ଆଉ ଆମ ଗାଁରୁ ଗୋଟେ ଗ୍ରୁପ ବାହାରିଲା ବୋଲି ଠାକୁର ଜାଣିବେ କେମିତି? କେମିତି ଜାଣିବେ କିରେ? ଏ ଡିଜେ ବଜେଇଲେ। ଦେଖନ୍ତୁ ଆଜ୍ଞା, ସରକାରଙ୍କୁ କହି ଏଇ ଶ୍ରାବଣ ମାସଟା ପାଇଁ ଡିଜେ ଉପରୁ କଟକଣା ହଟେଇ ଦିଅନ୍ତୁ। ହଟେଇ ଦେଲେ କ'ଣଟା ହବ? ଏରେ କ'ଣଟା ହବ ହଟେଇ ଦେଲେ? ବୁଝିଲେ ସାର, ଆମେ ଗାଁରୁ ବାହାରିଲା ବେଳେ ଫୁଲ୍ ଭଲ୍ୟୁମ୍ ଦେଇ ଡିଜେ ବଜେଇ ନାଚି ନାଚି ଆସିବୁ ନା କ'ଣ? ଏମିତି ଲିଙ୍ଗରାଜ ପ୍ରଭୁ ମନ୍ଦିରରେ ଥାଇ ଜାଣିବେ ଆମେ ତାଙ୍କ ପ୍ରେମର ତାଳେ ତାଳେ ନାଚି ନାଚି ଆସୁଛୁ। ଆଉ ଡ୍ୟାନ୍ସ କରନି ହେରେ, ଆଗରୁ ବାଟରେ ଘାଟରେ କେଉଁଠି ଟିକେ ଭଜନ ସମାରୋହ କରୁଥିଲ, ଆଜିକାଲି ତ ସେତକ ବୁଡ଼େଇ ଦେଲଣି, କେଉଁଠୁ କେଉଁଠୁ ସବୁ ଝିଅ ପିଲା ଧରିକିରି ଆଣିକି ଏ ଷ୍ଟେଜ୍ ଉପରେ ଯେଉଁ ଡ୍ୟାନ୍ସ କରୁଛ, ଛାଡ଼ ଛାଡ଼ ଛାଡ଼। ବୁଝିଲେ ସାରେ, ବାବା ମାନେ ଆମ ଶିବ ବାବା ଭାରି ଡ୍ୟାନ୍ସ ପ୍ରିୟ, ସ୍ୱଳ୍ପ ବସ୍ତ୍ର ଉଦଣ୍ଡ ନାଚ ବାବାଙ୍କର ପୁରା ଫେଭରେଟ୍। ବାବା ତାଣ୍ଡବ ଛଡ଼େଇ ଆଣିଛ ତମେ, ହେରି ସବୁ ତ ସାଇଲ,
ଆଉ କଣଟା ବାକି ରଖିଛ ତମେ? କଣଟା ଆଉ ବାକି ରଖିଛ ଅଛି ନା? ଆଉ କଣ ଆଉ ତୋର ବାକି ରହିଲା ଡିମାଣ୍ଡ କହିଲୁ ଦେଖିବା? ମାଗଣାର ଅରୁଆ ଡାଲମା ନହେଲେ ପାଞ୍ଚ ଟଙ୍କା ନେଇକି ତୁମ୍ଭ ମାରିକି ଦବ। ଜିଭ ଯେତିକି ଥର ନୁଟୁଛି ଏ କଥା ତିନି ଗୁଣା ଗପୁଛି। ରେ ହେ ଡାକ୍ତର ଯାକ ତ ବିଭିନ୍ନ ସଂସ୍ଥା ମାଗଣା ଖୁଆଉଛନ୍ତି, ପେଟେ ପେଟେ ନାଦି ଦେଉଛ, ପୁଣି ଅସୁବିଧା କେଉଁଠି? ହେରେ ବୁଝିଲେ ସାର, ଆପଣ ଜମା ବୁଝୁନାହାନ୍ତି, ସେଠି ଯେତିକି ଭିଡ଼ ଲମ୍ବା ଲାଇନ୍ରେ ଠିଆ ହେଲେ ଆମ ପ୍ରେଷ୍ଟିଜ୍ କଟିଯିବନି। ଓହୋ, ତମ ପ୍ରେଷ୍ଟିଜ୍ ପଳାଉଛି। ହେରେ ତମ ପ୍ରେଷ୍ଟିଜ୍ ପାଇଁ ଆଉ କ'ଣ ସବୁ କରିବେ ନା? ଏତିକି ଖାଲି କଲେ ହବ? ହଁ, ଏତିକିରେ କ'ଣ ସରିଲାଣି? ପୁରା ଲମ୍ବା ଲିଷ୍ଟ ଅଛି, ଧରିକି ବଇଛ ଆଉ ଯଥା ଏକରେ। ଆପଣ ଆପଣଙ୍କ ସରକାରଙ୍କୁ କୁହନ୍ତୁ ଆମ ବୋଲବମ୍ ଭକ୍ତମାନଙ୍କ ପାଇଁ ବାର୍ଷିକ ମାନେ ବର୍ଷକୁ 5,000 ଟଙ୍କା ଭତ୍ତା ଦେବେ। 5,000 ଟଙ୍କା ବାର୍ଷିକ ଭତ୍ତା? ହଁ, କୋଉ ଖୁସିରେ? କାରଣଟା କ'ଣ କିରେ? କାହିଁ ଦେବନି ନା ତମେ? ବୁଢ଼ା ବୁଢ଼ୀ କଳାକାର ବିଧବା ସରକାର ସମସ୍ତଙ୍କୁ ଭତ୍ତା ଦେଉଛନ୍ତି ନା ନାହିଁ? ଏଇଟା ବି ଏକ ପ୍ରକାର ତୀର୍ଥଯାତ୍ରୀ ଭତ୍ତା। ହଉ, ପ୍ରଥମଟା ଗଲା ଗଲାଟି, ଏବେ ଦ୍ୱିତୀୟଟା ଶୁଣା। ଯଥା ଦ୍ୱିତୀୟ, ଆମ କଷ୍ଟ୍ୟୁମ୍ ବାହୁଙ୍ଗୀ ପୂଜା ସାମଗ୍ରୀ ପାଇଁ ସରକାର ବର୍ଷକୁ 5,000 ଟଙ୍କା ଭତ୍ତା ଦିଅନ୍ତି। ତୁମେ ତ ମାନସିକ କରିବ, ବାଟ ସାରା ଫୁଲ ବବାଲ କରିବ, ସରକାର କାହିଁକି ତଣ୍ଡ ଗଣିବ? ହେରେ କାହିଁକି ଦେବେ? ହଁ, କାହିଁ? ଆଶା କର୍ମୀ ତ ଚାକିରି କରୁଛନ୍ତି, ପଇସା ନେଉଛନ୍ତି, ତାଙ୍କୁ କ'ଣ ପାଇଁ ଡ୍ରେସ୍ ସାଇକେଲ ପାଇଁ 10,000 ଦେବ? ଆରେ ମଞ୍ଜି କଥା ଗୁଡ଼ା ପଚାରୁଛ କାହିଁ କହିଲ? ଏଇଟା ପୁରା ଇଲେକ୍ସନ୍ ବର୍ଷ, ଯୋଟି ଯୋଟି ଟିକେ ଭୋଟ ମେଞ୍ଚା ମେଞ୍ଚା ଅଛି, ଏଠି ଟିକେ ନିଘା ରଖିବାକୁ ପଡ଼ିବ ନା? ଆଉ ବାସ୍, 30% ଲୋକ ଏବେ ବୋଲବମ୍ ଯାଉଛନ୍ତି। ସାର୍, ଇଲେକ୍ସନ୍ ଆଗକୁ ଅଛି, ବ୍ୟବସ୍ଥା ହେଇଯାଉ। ହବନି କି? ହବ, ଚେଷ୍ଟା କଲେ ହବ। ବୁଝ, ଟିକେ ପରେ ଗୋଟେ ପ୍ରୋବ୍ଲେମ୍ ରହିଯାଇଛି। ଏ ମନ୍ତ୍ରୀ ଚାହିଁଲେ ପୁଣି ପ୍ରୋବ୍ଲେମ୍ କ'ଣ? ବିନା ବଜେଟ୍ରେ ପୁରା ଯୋଜନା ହେଇଯିବ। ଆରେ ପ୍ରୋବ୍ଲେମ୍ ବଜେଟ୍ରେ ନାହିଁ ରେ, ଆଉ ତମ କଷ୍ଟ୍ୟୁମ୍ରେ ପ୍ରୋବ୍ଲେମ୍ ଅଛି। କଷ୍ଟ୍ୟୁମ୍ ମାନେ? ଆରେ ବୁଝୁନ କାହିଁକି, ତମେ ମାନେ ଏଇ ଯୋଉ ଗେରୁଆ ପିନ୍ଧିକିରି ବୁଲୁଛ ସେଇଟା ପୁରା ପ୍ରୋବ୍ଲେମ୍। ତାହେଲେ କ'ଣ କରିବା? ଖାଲି ଗୋଟେ କାମ କରୁନ, ଏ ଗେରୁଆ କଲର ଚେଞ୍ଜ କରିଦେଇକି ସବୁଜ କଲର କରିଦେଉନ, ତାପରେ ଯାଇକି ଦେଖିବ ନା। ଆଜ୍ଞା, ଭୋଟ ବେଳ ନା, ନେତା ଏମାନଙ୍କ ପାଇଁ ଅଣ୍ଟା ଭିଡ଼ି ବାହାରି ଆସିବେ, କିନ୍ତୁ ଆମକୁ ତୁଚ୍ଛା ସହାନୁଭୂତି ଦରକାର ନାହିଁ। ହଁ ଭାଇ, ସବୁ ରାଜନୀତି। ଆଜ୍ଞା, ଏବେ ଚିଲିକାରେ ବିମାନ ବନ୍ଦର ହେବ, ବହୁତ ଭଲ କଥା ଆଜ୍ଞା, ପର୍ଯ୍ୟଟନର ବି ପ୍ରୋଗ୍ରେସ ହେବ, ଆଉ ଚଢ଼େଇ ଭଳିଆ ଉଡ଼ିବ ଚଢ଼େଇ ବିମାନ, ବହୁତ ଭଲ କଥା। କିନ୍ତୁ ଆଜ୍ଞା, ଯେମିତି ସବୁ କଥାରେ ଗୋଟେ କେ ଥାଏ, ଏ କଥାରେ ବି ଗୋଟେ ଆଜ୍ଞା କେ ଅଛି। ଚଢ଼େଇ ବିମାନକୁ ଦେଖିକି ଚଢ଼େଇମାନେ ଭୟରେ ଉଡ଼ିଯିବେନି ତ? ଆଜ୍ଞା, ଯଦି ଏମିତି ହେଲା ତ ଯେଉଁ ଲୋକମାନେ ଚଢ଼େଇକୁ ଦେଖିବା ପାଇଁ ଚିଲିକା ଆସୁଛନ୍ତି କ'ଣ ଦେଖିବେ ଆଜ୍ଞା? ହ୍ୟାଲୋ ମା ସାବି, କୁଆଡ଼େ ଗଲୁ? ଏ ପାଣି ଗିଲାସେ ଆଇଲୁ? ହଁ, ଯାଉଛି ଯାଉଛି ଦାଦି। ଇଏ କ'ଣ ବୋପାକୁ ଦାଦି ଡାକିଲାଣି? ହ୍ୟାଲୋ, ଏ ତୁ ଆମ ସାବିଟି? ନା, ସାବି ଥିଲି। ଥିଲୁ ମାନେ? ଏଣିକି ମୁଁ ମିଶିକି ସାବିତ୍ରୀ? ଇଏ ତା ମାନେ ମୁଁ ନଥିଲା ବେଳେ ସତ୍ୟବାନ ଆସିଥିଲା, ଇଏ ତତେ ମିଶିକି ସାବିରୁ ସାବିତ୍ରୀ କରିଦେଲା। କଣ ଇଆଡ଼ୁ ସିଆଡ଼ୁ ଗପୁଛ କହିଲ? ତମ ମୁଣ୍ଡ ଠିକ ଅଛି ଟି? ତୋ ମୁଣ୍ଡ ଖରାପ ହେଇଯାଇଛି ବୁଝିଲୁ? ଇଏ ବାପୁକୁ ଡାକୁଛୁ ଦାଦି, ଇଏ ପାଦରେ ହାଇ ହେଲି, ଆଖିରେ କଳା ଚଷମା, ଆଉ ଓଠରେ ରଙ୍ଗବଳା ନାଲି ନାଲି, ଇଏ ତୋର କି ରୂପ? ଆଲୋ, ପୁଣି ମିଶିକିରି ସାବିରୁ ସାବିତ୍ରୀ। ଓହୋ ଡାଡି, ଟିକେ ଥୟ ଧର। ଏଇ ପୁଣି ଦାଦି, ଇଏ କହ କହ, କିଏ ତୋଠେ ଇଏ ରଙ୍ଗ ଲଗେଇଛି? ଇଏ କୋଉଠି ମିଳିବ? ସେ ନାଇଁ ନାଇଁ, କୋଉଠି ମିଳିବ? ଆକାଶରେ। ଆକାଶରେ
ସେ କଣ ଉଡା ଚଢେଇ ଖୁମ୍ପି ଯାଇକି ଉଡିଗଲା? ନାଇଁ ଡାଡି, ଆଉ ଏକ୍ଜାକ୍ଟଲି ଆକାଶର ନୁହେଁ, ପାଣିରେ ବି ସେ ମିଳିବ। ଇଏ ଆକାଶରେ ମିଳିବ, ଇଏ ପାଣିରେ ବି ମିଳିବ। ଖାଲି ସେତିକି ନୁହେଁ ମ, ବେଳେ ବେଳେ ମାଟି ଉପରେ ବି ଚାଲିପାରେ। ଜଳସ୍ଥଳ ସବୁଆଡେ ଘୁରି ବୁଲୁଛି, ସେଇଟା ଦାନବ ନା ଦେବତା? ଏଇ ତୁ କାହା ପ୍ରେମରେ ପଡିକିରି ଏମିତି ରଙ୍ଗାଇ ହେଇଛୁ, ମୁଁ ଏଇନା କଣ କରିବି? ଓହୋ ଡାଡି, ସେଟା ଦାନବ ନୁହେଁ କି ଦେବତା ନୁହେଁ, ସେଟା ବା ଗୋଟେ ଉଡା ଜାହାଜ। ଇଏ ଉଡା ଜାହାଜ, ଇଏ ଯେମିତିଆଟା ଆମ ଚିଲିକାରେ ଆସି ଓହ୍ଲେଇବ, ଇଏ ଲୋକମାନଙ୍କୁ ବୁଲେଇବ ବୋଲି ଲୋକମାନେ କହୁଛନ୍ତି, ସେମିତିଆଟା। ଆରେ ସେମିତିଆ କଣ କହୁଛ ଡାଡି, ସେଇଟା ସେଇଟା। ଆରେ ସେଇଟା ଆମ ଚିଲିକାରେ ଉଡିବ ବୋଲି ମୁଁ ପରା ନିଜକୁ ମଡର୍ନ କରୁଛି। ଚାଲ ଚାଲ, ମୁଁ ବି ତମକୁ ଟିକେ ମଡର୍ନ କରିଦିଏ। ନିଜକୁ ମଡର୍ନ କରିବୁ, ଇଏ ମତେ ବି ମଡର୍ନ କରିବୁ। ମୁଁ ଯା ଦେଖୁଛି ଏଟା ଫୁଲୁ ପାଗିଳି ହେଇଯାଇଛି, ଆଉ ଇଏ ପଳାଇ ସଜୀବତି। ଠିଆ ହୁଅ, ଚୁପ୍ କରି ସେଠି ଠିଆ ହୁଅ, କାଇଁ ଏମିତି ପାଗଳ ଭଳିଆ ହଉଛ କହିଲ? ତୁ କହୁଛୁ ମଡର୍ନ କରିବୁ, ମୁଁ ଏଠି ବେକ ଦେଖେଇକିରି ଠିଆ ହେବି? ଓହୋ ଡାଡି, ଚୁପ୍ ଚୁପ୍, ଏକଦମ ଚୁପ୍, ପାଟି ଶୁଭିବନି। ଆରେ ମୁଁ ମର୍ଡର୍ କହିନି, ମର୍ଡର୍ନ ମର୍ଡର୍ନ। ଆରେ ମର୍ଡର୍ନ ମାନେ ଆଧୁନିକ। ଦେଖ ଦେଖ, ମୁଁ କେମିତି ଚଷମା ଲଗେଇଛି, ଡ୍ରେସ୍ ପିନ୍ଧିଛି ଆଉ ଜୋତା ପିନ୍ଧିଛି, ଏଇଟା ହଉଛି ମର୍ଡର୍ନ ଷ୍ଟାଇଲ। ତମକୁ ମୁଁ ଏମିତି ମର୍ଡର୍ନ କରିଦେବି, ତମେ ବି ବାବୁ ଭଳିଆ ଦେଖାଯିବ। ତୁ ସାହେବାଣୀ ଭଳିଆ ଦେଖାଯାଉଛୁ, ମୁଁ ବାବୁ ଭଳିଆ ଦେଖାଯିବି, ତାପରେ ତୁମ ପାଖକୁ ଦାଦି ଡାକିବୁ ଆଉ। ଆରେ ଦାଦି ଦାଦି ନୁହେଁ ମ, ଡାଡି ଡାଡି, ବଡ଼ ବଡ଼ିଆ ମାନେ ବାପାକୁ ପୁରା ଡାଡି ଡାକନ୍ତି। ଆଉ ମିଶିକରି ସାବିତ୍ରୀ ମାନେ? ଆରେ ମିଶିକରି ନୁହେଁ, ମିସ୍ ମିସ୍। ଆରେ ଯୋଉମାନେ ବାହା ହେଇନଥାନ୍ତି ତାଙ୍କୁ ପୁରା ମିସ୍ କୁହନ୍ତି। ହଇଲୋ, ଇଏ କି ପାଠ, ଇଏ ବାପାକୁ ଦାଦି, ଇଏ ଅବାଡ଼ୁଆ ଝିଅକୁ ମିସ୍, ଇଏ କୋଉ ଦେଶର ପାଠ ହେଲୁ? ଏଗୁଡ଼ାକ ଇଂଲିଶ। ଆଲୋ, ତୁ ଏ ପାଠ ଶିଖିଲୁ କାହିଁକି କହ? ଡାଡି ତମକୁ ବି ଏଗୁଡା ଶିଖିବାକୁ ପଡିବ। ନାଲୋ କାହିଁକି? ଆମ ଚିଲିକାରେ ଉଡା ଜାହାଜ ଉଡିବ, ଦେଶ ବିଦେଶରୁ ଲୋକ ଆସିବେ, ଚିଲିକାକୁ ଦେଖିବେ ଆଉ ଆମକୁ ବି ଦେଖିବେ। ହେଇପାରିବନି, ଜମା ହେଇପାରିବନି, ବୁଝିଲୁ? ଉପରେ ଉଡା ଜାହାଜ ଉଡିଲେ ଇଏ ମାଛ ଗୁଡା ସବୁ ହୁରୁଡା ହେଇକିରି ପଳେଇବେ। ଯାଆନ୍ତୁ, ଅସୁବିଧା କଣ? ଖାଇବୁ ଚପା କିଲ, ମୁଁ ସିନା ମାଛ ମାରିଲେ ଆମ ହାଣ୍ଡିରେ ଚାଉଳ ପଡିବ, ଆଉ ମାଛ ନଥିଲେ ଉପାସ ଷ୍ଟାଇଲ ମାରୁଥା ମାରୁଥା ମାରୁଥା। ଜାଣିଛ ଡାଡି, ଦେଶ ବିଦେଶରୁ ବଡ ବଡ ଲୋକ ଆସିବେ, ଏଠି ଆମର ବଡ ମାର୍କେଟ ହବ। ଆଲୋ, ବଡ ମାର୍କେଟ ହେଲେ ଇଏ ବସ୍ତି ସବୁ ହଟେଇ ଦେବେ, ରହିବୁ କୋଉଠି? ଆରେ ସେମାନେ ଆମର ଏଠି ଦୋକାନ ଦେବେ, ଆମେ ବି ଦୋକାନ ଦବା, ସେମାନେ ଇଂଲିଶ ହିନ୍ଦୀ କହିବେ, ଆମେ ବି ଇଂଲିଶ ହିନ୍ଦୀ କହିବା। ହେଲେ ଦୋକାନରେ କଣ ବିକିବୁ? ଇଏ ଚିଲିକାରେ ତ ମାଛ କଙ୍କଡ଼ା ସବୁ ଉଭେଇ ଯିବେ, ନଳବଣରୁ ଚଢେଇ ଯାଙ୍କ ଉଡି ଯିବେ, ଚିଲିକାରେ ଆଉ କଣ ହବ ଯେ ତୁ ହେଇକରି ନାଚିବୁ? ତା ମାନେ ତମେ କହୁଛ ଚିଲିକା ପାଣିରେ ଉଡା ଜାହାଜ ଉଡିବନି? ନା ନା ନା, ହଁ ହଁ ହଁ, ନା ନା ନା। ଆଜ୍ଞା, ସରକାରୀ କଥା ନିଶ୍ଚୟ କଣ ଗୋଟେ ବୁଝି ବିଚାରି କରିବେ, କିନ୍ତୁ ୟାକୁ ନେଇ ଯଦି କିଛି ରାଜନୀତି ହେବ ତ ଆମ ପାଖରେ ସିଓରଲି ଖବରଟା ଆସିଯିବ। ବଟ୍ ଆଜି ପାଇଁ ପଲିଟିକାଲ ଏଣ୍ଟରଟେନମେଣ୍ଟ ଏତିକି, ପୁଣି ଥରେ ଦେଖା ହେବ ନେକ୍ସଟ ୱିକ୍ ଇନ୍ ୟୋର ଫେଭରେଟ୍ ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ଟିଲ୍ ଦେନ୍ ନମସ୍କାର। ଭାଇ,